ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତ ପିଲାମାନେ, ଆଜିର ଭିଡ଼ିଓରେ ମୁଁ ତମମାନଙ୍କୁ କହିବି, ଯୋଉମାନେ ଲାପଟପ୍ ପାଇବା ପାଇଁ ଯୋଗ୍ୟ, ମାନେ ଯୋଉ 15,000 ପିଲାମାନଙ୍କୁ ଲାପଟପ୍ ମିଳିବ, ତ ସେମାନେ କେବେଠୁ ଆପ୍ଲାଏ କରିବେ ଆଉ ମେରିଟ୍ ଲିଷ୍ଟ କେବେ ସେମାନଙ୍କର ଆସିବ, ଏଲିଜିବିଲିଟି କ୍ରାଇଟେରିଆ ସେମାନଙ୍କର କ'ଣ ରହିବ, କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ପିଲାମାନେ ସବୁ ଡିଟେଲ୍ସ ପୁରା କହିବି। ପିଲାମାନେ, ଟେଣ୍ଟେଟିଭ୍ ଡେଟ୍ ବି ତମମାନଙ୍କୁ ଦେଖେଇବି, କେବେ ତମମାନଙ୍କର ଆପ୍ଲାଏ କରାଯିବ। ତ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ ପିଲାମାନେ ନୂଆ ଥିଲେ ଚ୍ୟାନେଲକୁ ନିହାତି ପିଲାମାନେ ସବସ୍କ୍ରାଇବ କରନ୍ତୁ। ଆଉ ଯୋଉମାନେ +2 ପରେ +3 କରିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ ବେଷ୍ଟ ଚ୍ୟାନେଲ ରହିବ, କାରଣ ଏଇଠି ତମମାନଙ୍କୁ ସବୁ ପ୍ରକାର ନୋଟ୍ସ, ବୁକ୍ସ ମିଳିଯିବ। ସିଲେକ୍ସନ କୋଶ୍ଚିନ୍, ଏକ୍ଜାମ ଅପଡେଟ୍, ସବୁ ପ୍ରକାର ଅପଡେଟ୍ ତମମାନଙ୍କୁ ଆମ ଚ୍ୟାନେଲରେ ହିଁ ମିଳିଯିବ। ସ୍କଲାରସିପ ଅପଡେଟ୍ ଆରମ୍ଭ କରିକି ଆମର ଯାହା ବି ରହୁଛି, ଆମର +3 ରିଲେଟେଡ୍ ସବୁ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ ଅଛି, ତମେମାନେ ଜଏନ୍ ହେଇଯିବ ଏଠୁ। ଦେଖ ପିଲାମାନେ, ବର୍ତ୍ତମାନ ଦେଖିବା ଆମର ଏ ଦେଖ, ଏଇଠି ଗୋଟେ ନୋଟିସ ଆସିଥିଲା। ପିଲାମାନେ, ଏଇଟା ହଉଛି ପିଲାମାନେ 2025ର, 2025ର। ପିଲାମାନେ, ଏଇଟା ଦେଖ, କେବେଠୁ କଣ ଥିଲା ଏଇଟା ଆପ୍ଲାଏ କରିବା ପାଇଁ ନୋଟିସ ଆସିଥିଲା। ତ ତମମାନଙ୍କୁ ସେ ଅନୁସାରେ କହିବି ଏଇ ବର୍ଷ କେବେଠୁ ଆପ୍ଲାଏ କରାଯିବ। ଦ୍ୱାଦଶ ଶ୍ରେଣୀରେ ଉତ୍ତୀର୍ଣ୍ଣ 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ। ଉଚ୍ଚଶିକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ, ସିଏଚଏସଇ ଦ୍ୱାରା ପରିଚାଳିତ ଆନୁଆଲ ହାୟର ସେକେଣ୍ଡାରୀ ଏକ୍ଜାମିନେସନ 2025 and vocational education examination 2025ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନଙ୍କୁ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନାରେ, ପିଲାମାନେ, ନାଁ କଣ ନା ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା, ଏଇଥିରେ କଣ ଲାପଟପ୍ କିଣିବା ପାଇଁ ତମାନଙ୍କୁ 30,000 ତମାନଙ୍କୁ ପଇସା ଦିଆଯିବ। 30,000 ଟଙ୍କା ତମକୁ ପ୍ରଦାନ କରାଯିବ। ଯୋଉମାନେ ଯୋଗ୍ୟ ସେମାନେ କଣ କରିବେ ପିଲାମାନେ ନା www.DHE Odisha gov.in କିମ୍ବା www.scholarship Odisha.government.in ରେ ନିଜର ଆଧାର ନମ୍ବର, ଆଧାର ସହିତ ସଂଯୋଗ ହୋଇଥିବା ମୋବାଇଲ ନମ୍ବର ମାଧ୍ୟମରେ ରେଜିଷ୍ଟ୍ରେସନ କରି ନୂତନ ମାର୍ଗଦର୍ଶିକା ଅନୁଯାୟୀ ନିଜର ବିବରଣୀ 1/7/2025 ତାରିଖ ଠାରୁ 21/7/2025 ମଧ୍ୟରେ ପ୍ରଦାନ କରିବାକୁ ଅନୁରୋଧ। ତ ପିଲାମାନେ, ଏଇଠୁ ସେ କହିଛି ଆପ୍ଲାଏ କେବେଠୁ ତମେ କରିପାରିବ ନା 1/7/2025ରୁ 21/7/2025 ତମାନ ଦେଇଛି। ପିଲାମାନେ, ଏଇଟା ତମର ଜୁଲାଇ 1ରୁ ଜୁଲାଇ 27 ଯାଏ ତମର ଆପ୍ଲାଏ କରିବା ପାଇଁ ଏଇଠି ନୋଟିସ ଆସିଛି। 2025 କଥା କହୁଛି ପିଲାମାନେ। ତ 2026ରେ କେବେ କଣ ଆସିବ? ତ ପିଲାମାନେ, ଫାଷ୍ଟ ତମର କଣ ଆସିବ? ଗୋଟେ ମେରିଟ ଲିଷ୍ଟ ଆସିବ। କଣ କହିଲି ପିଲାମାନେ? ଫାଷ୍ଟ ତମର ଗୋଟେ ମେରିଟ ଲିଷ୍ଟ ଆସିବ। ତ ମେରିଟ ଲିଷ୍ଟରେ ତ ତମମାନଙ୍କର ଯୋଉ 15,000 ଛାତ୍ରଛାତ୍ରୀ ମାନେ ପାଇବାର ଯୋଗ୍ୟ ଥିବେ, ତ ସେମାନଙ୍କର ପିଲାମାନେ ଆସିବ, ଗୋଟେ ଲିଷ୍ଟ ଆସିବ। କଣ କହିଲି? ଗୋଟେ ଲିଷ୍ଟ ଆସିବ। ତ ଲିଷ୍ଟରେ ଯୋଉମାନଙ୍କ ନାଁ ଲେଖା ହେଇଥିବ, ସେଇମାନେ ହିଁ କେବଳ ଏଇ ଯୋଉ 30,000 ଟଙ୍କା ଅଛି, ସେମାନେ ହିଁ ପାଇପାରିବେ, ଯଦି ସେମାନେ ଆପ୍ଲାଏ କରିଥିବେ। କାରଣ ସେମାନଙ୍କ ଭିତରୁ, 15,000 ଭିତରୁ କେତେଙ୍କର ପିଲାମାନେ ଭୁଲଟା ଏଇଠୁ ରହୁଛି ନା ତାଙ୍କର ଯୋଉ ଆଧାର ନମ୍ବର ଆଉ ମୋବାଇଲ ନମ୍ବର ଲିଙ୍କ ରହୁନି, ତ ସେଥିପାଇଁ ଆଉ ପ୍ରୋବ୍ଲେମ ହଉଛି। ସେମିତି ହେଲେ ପିଲାମାନେ ହେଇପାରିବନି। ତମେ ଯଦି ଜାଣିଛ ତମେ ପାଇବ, ତମେ ଏଲିଜିବୁଲ ଅଛ, ସେଇଥିପାଇଁ ତ ମାର୍କ ଭଲ ଅଛି, ତାହେଲେ ପିଲାମାନେ ତମେ ମାନେ ଏବେଠୁ ହିଁ ଆଧାର ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ କରି ରଖନ୍ତୁ। କାରଣ ଟିକେ ତ ଟାଇମ ଲାଗିବ ଯାହାହେଲେ ଆଧାର ନମ୍ବର ସହ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ। ଯଦି କିଛି ଭୁଲ ଭାଲ ରହୁଛି, ତମର ଟାଇମ ଲାଗିବ ନିହାତି। ତ ଏବେଠୁ ହିଁ ପିଲାମାନେ ତମେମାନେ ଠିକ କରିନିଅ। ଆଉ ରହିଲା, ଏଥର ତ ତମମାନଙ୍କ କଟଅଫ୍ ବହୁତ ଯିବ, କାରଣ ରେଜଲ୍ଟ ବି ବହୁତ ହେଇଛି। କିନ୍ତୁ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ, ଯୋଉ ଡିଷ୍ଟ୍ରିକ୍ଟରେ ଭଲ ରେଜଲ୍ଟ ହେଇନି, 450 ପାଖାପାଖି ଅଛି, ସେ ସେଇଠି ତମର କଟଅଫ୍ କମ ଯିବ। ତ ସେ ଅନୁସାରେ ଡିଷ୍ଟ୍ରିକ୍ଟ ଅନୁସାରେ ଭାଗ ବଣ୍ଟା ହେଇକି ସବୁ ଡିଷ୍ଟ୍ରିକ୍ଟକୁ ଦିଆଯାଉଛି। ଆର୍ଟ, ସାଇନ୍ସ, କମର୍ସ ପୁଣି ଅଛି, ସେ ଭିତରକୁ ବି ବାଣ୍ଟିକି ଦିଆହବ। ତ ବର୍ତ୍ତମାନ ଏଇଠି କଥା ଆସୁଛି, କେବେ ଆସିବ ମୋ ମେରିଟ ଲିଷ୍ଟ ଆଉ ଆମେ କେବେ ଆପ୍ଲାଏ କରିବୁ? ପିଲାମାନେ, ତମର 20 ଦିନ ଭିତରେ, ତମାନଙ୍କର 20-25 ଦିନ ଭିତରେ ତମମାନଙ୍କର ମେରିଟ ଲିଷ୍ଟ ଆସିଯିବ। ଆସିଲା ପରେ ତମମାନଙ୍କର ଜୁଲାଇ, କଣ କହିଲି ପିଲାମାନେ, ଜୁଲାଇ ଫାଷ୍ଟ ୱିକ୍ ପାଖାପାଖି ତମେ ଆପ୍ଲାଏ କରିବା ପାଇଁ ତମ ନୋଟିସ ପଳେଇ ଆସିବ। ଆଗ ମେରିଟ ଲିଷ୍ଟ ଆସିବ, ତାପରେ ଏମିତି ନୋଟିସଟା ଆସିବ, ଯୋଉଠି ତମର 2026 ଏଇଠି ଲେଖା ହେଇଥିବ। ଏଇ ନୋଟିସ ତମେ ଯେତେବେଳେ ଆସିବ, ମୁଁ ତମମାନଙ୍କୁ ଅପଡେଟ ଦେଇଦେବି। କିଛି ବ୍ୟସ୍ତ ହବା ଦରକାର ନାହିଁ। ଆଉ ତମକୁ କହିଲି ଯେତିକି ଭିତରେ, ଏଇ ଭିତରେ ତମେ ଆସିବ ଭାରି। ଏଇ ଦେଖ, ଜୁଲାଇ 1ରୁ ଷ୍ଟାର୍ଟ ହେଇଛି ଏଇଠି। ତମ ମାନଙ୍କର ବି ଜୁଲାଇ ଫାଷ୍ଟ ୱିକରୁ ଷ୍ଟାର୍ଟ ହେଇଯିବ। ଆପ୍ଲାଏ ନୋଟିସ୍ ଆସିବ ଭାରି, ତମେ ମାନେ ଆପ୍ଲାଏ କରିକି ତମମାନଙ୍କୁ ତାପରେ ପଇସା ଆସିବ ଭାରି ତମ ଆକାଉଣ୍ଟକୁ ରହିଲା। କିନ୍ତୁ ମେରିଟ ଲିଷ୍ଟ ତମମାନଙ୍କର ଆସିବ ଭାରି ଏଇ 20 ଦିନ ଭିତରେ। ତମମାନଙ୍କର ମେରିଟ ଲିଷ୍ଟ ଆସିବ ଭାରି, ତାପରେ ତମର ଆପ୍ଲାଏ ପାଇଁ ଆସିବ ନୋଟିସ୍। ତ ଦେଖେଇ ଦଉଛି ପିଲାମାନେ, କେମିତି କଣ କୋଉଠି ଆପ୍ଲାଏ କରିବ। ତ ଏଇଠି ଦେଖ, ଏଇଟା ହଉଛି ତମମାନଙ୍କର ପୂର୍ବ ବର୍ଷ ପିଲାଙ୍କର 2025ରେ ଯୋଉ ଆସିଥିଲା ମେରିଟ ଲିଷ୍ଟ। ଏମିତି ତମମାନଙ୍କର ଆସିବ, ଯୋଉଠିକି 2026 ଲେଖା ହେଇଥିବ। ତ ଏଇଠି ଦେଖିପାରୁଥିବ, ସବୁ ଡିଷ୍ଟ୍ରିକ୍ଟ ନାଁ ଏଇଠି ଲେଖା ହେଇଛି, ଷ୍ଟ୍ରିମ୍ ଲେଖା ହେଇଛି, ତାପରେ ତାର ନେମ୍ ଲେଖା ହେଇଛି, ଆପ୍ଲିକାଣ୍ଟ ନେମ୍ ଲେଖା ହେଇଛି, ଫାଦର୍ସ ନେମ୍ ଆଉ ତାର ରୋଲ ନମ୍ବର ଆଉ କଲେଜ ନେମ୍, ଏମିତି କିଛି ଲେଖା ହେଇଥିବ। ଆଉ ରହିଲା ପିଲା, ଏଇଟା କୋଉଠି କଟ୍ ଅଫ୍ ମାର୍କ ଏଇଠି ଶୋ କରୁନି। ତମେ କେତେ ମାର୍କ ସେ ରଖିଛି ପିଲାଟି, ତ ଏଇଠି ଶୋ କରୁନି। ସେ ଅନୁସାରେ ଆମେ କଟ୍ ଅଫ୍ କେତେ କଣ ଯାଉଛି କହିପାରିଥାନ୍ତେ, 2025ରେ କେତେ ଯାଇଛି ଆଉ ଏଇଥର କେତେ ଯାଇଛି ଅନୁମାନ କରି କହିପାରିଥାନ୍ତେ। କିନ୍ତୁ ଏଇଠି ତମମାନଙ୍କର ମାର୍କ ଶୋ କରୁନି, ତ ଏଇଠି କଟ୍ ଅଫ୍ ମାର୍କ ଏଇଠିର କେମିତି କେତେ ଯାଇଛି ତ ଜାଣି ହବନି ଟୋଟାଲି। ତ ଲିଷ୍ଟରେ ଯୋଉମାନଙ୍କ ନାଁ ଆସିବ, ସେମାନେ ହିଁ କେବଳ ଆପ୍ଲାଏ କରିପାରିବେ। ଆଉ ସାଇଡରେ ଏଇଠି ଗୋଟେ ଲେଖା ହେଇଥିବ, ଯେତେବେଳେ ତମେ ଆପ୍ଲାଏ କରିସାରିବ, ଏଇଠି ଲେଖା ହେଇଥିବ ସେ 15,000 ପିଲାମାନଙ୍କ ଭିତରୁ କୋଉମାନେ ରେଜିଷ୍ଟର କରିସାରିଛନ୍ତି, କୋଉମାନେ ରେଜିଷ୍ଟର କରିନାହାନ୍ତି। ଏଇଠି ଲେଖା ହେଇଥିବ, ଏଇ ସାଇଡରେ ଲେଖା ହବ। ଆଉ ଗୋଟେ ଏଇଠି ବକ୍ସ ଥିବ, ଏଇ ବକ୍ସରେ ତମମାନଙ୍କର ଏଇଠି ଲେଖା ହେଇଥିବ କୋଉମାନେ ରେଜିଷ୍ଟର କରିଛନ୍ତି, ରେଜିଷ୍ଟର କରିନାହାନ୍ତି। ଆଉ ତାପରେ ବି ତମେ ପଇସା ପାଇଲା ପରେ ବି ଆସିବ ଭାରି ଏମିତି ଗୋଟେ ପିଡିଏଫ୍ ଆସିବ ଭାରି, କେତେ ପିଲା ପାଇଛନ୍ତି, 15,000 ଭିତରୁ କେତେ ପିଲା ପାଇଛନ୍ତି, କେତେ ପିଲା ପାଇନାହାନ୍ତି, ସବୁ ଡିଟେଲ୍ସରେ। ଯୋଉମାନେ ବି ପାଇନାହାନ୍ତି ପିଲାମାନେ, ସେମାନଙ୍କର ଗୋଟେ ପ୍ରୋବ୍ଲେମ ହଉଛି ଆଧାର କାର୍ଡ ସହ ମୋବାଇଲ ନମ୍ବର ଲିଙ୍କ ନଥିବା ଯୋଗୁ। ତ ତମେମାନେ ଯଦି ଏଲିଜିବୁଲ ଭାବୁଛ ନିଜକୁ, ଭଲ ମାର୍କ ରଖିଛ, ତାହେଲେ ଏବେଠୁ ହିଁ ଏଇ ଭୁଲ କରନି। ତମେ ଠିକ କରିଦିଅ ଆଧାର କାର୍ଡ ସହ ମୋବାଇଲ ନମ୍ବର। ଯଦି ଲିଙ୍କ ଅଛି ଭଲ, ଯଦି ନାହିଁ ତମେ ମାନେ ଠିକ କରିଦିଅ। ଆଉ ବ୍ୟାଙ୍କ ଖାତା ଅପଡେଟ କରି ରଖ ଭଲସେ। ଆଉ ରହିଲା ପିଲାମାନେ, ତମମାନେ କୋଉଠି ଆପ୍ଲାଏ କରୁ ସେଟା ଦେଖଉଛି। ତ ଦେଖ, ଏଇଠି ତମମାନେ ଆସିବ ଭାରି ଓଡିଶା ଷ୍ଟେଟ ସ୍କଲାରସିପ ପୋର୍ଟାଲକୁ। ଏଇଠି ସବୁ ପ୍ରକାର ସ୍କଲାରସିପ ତମର ଅପଡେଟ ଏଇଠି ତମମାନଙ୍କୁ ମିଳିଯିବ, ଏଇଠି କେବେ କଣ ବାହାରୁଛି। ଏଠି ଦେଖ, ତମମାନଙ୍କର ତଳକୁ ଟିକେ ଆସିବ ଭାରି, ତମମାନଙ୍କର ଏଇଠି ଦେଖ ଲେଖା ହେଇଛି ଗୋଦାବରୀ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ଲାପଟପ୍ ଡିବିଟି, ଏଇଠି ଯୋଉ ଅଛି ତମମାନଙ୍କର, ଏଇ ଦେଖ। ତ ଦେଖ, ଏଇଠି କଣ ଏଲିଜିବିଲିଟି କ୍ରାଇଟେରିଆ ତମର ରହୁଛି, କୋଉମାନେ ଆପ୍ଲାଏ କରିପାରିବେ। ଦେଖ, ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବ, ତମମାନେ ଯେତେବେଳେ 2026ର ବାହାରିଯିବ, ସେଠି ତମର ଆପ୍ଲାଏ now ଉପରେ ତମେ ଆସିବ। ଏଇଠି ଅପସନ ଶୋ କରି ତମେ ଏଇଠି କ୍ଲିକ୍ କରିକି ଆପ୍ଲାଏ କରିପାରିବ। ଦେଖ, ଏଇଠି ତମମାନଙ୍କର ଦେଖ କଣ ରହୁଛି ନା କୋଉମାନେ ଆପ୍ଲାଏ କରିପାରିବେ। ଏଇଠି ପିଲାମାନେ, ଯୋଉମାନେ ଭଲ ମାର୍କ ରଖିଥିବେ ଯେତିକି, ସେମାନଙ୍କର ମେରିଟ ଲିଷ୍ଟରେ ଯୋଉମାନଙ୍କ ନାଁ ଆସିଥିବ, ସେମାନେ ଆପ୍ଲାଏ କରିପାରିବେ। ଏଇଠି ତମମାନଙ୍କର କଣ କଣ ଦରକାର ପଡୁଛି? ଆଧାର କାର୍ଡ ଦରକାର ପଡୁଛି, ଆଉ ତମମାନଙ୍କ ଏଇଠି ପାସପୋର୍ଟ ସାଇଜ ଫଟୋ, ମାର୍କସିଟ୍, ଏସବୁ ଡକୁମେଣ୍ଟ ତମମାନଙ୍କ ଦରକାର ପଡୁଛି ଏତିକି। କିନ୍ତୁ ଫାଷ୍ଟ ତମମାନଙ୍କର ପିଲାମାନେ ନିହାତି ଦରକାର ଥିବା କଣ? ଆଧାର କାର୍ଡ ସହ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଦରକାର। ସେତିକି ହେଲେ ତମେ ଆପ୍ଲାଏ କରିପାରିବ, ନହେଲେ ତମମାନଙ୍କର ବହୁତ ପ୍ରୋବ୍ଲେମ ହବ। ଯୋଉମାନଙ୍କର ନାହିଁ, ଏବେଠୁ ହିଁ ଠିକ ଠାକ କରିନିଅ। ଆଶା କରୁଛି ଭିଡିଓଟି ତମମାନଙ୍କ ପାଇଁ ହେଲ୍ପଫୁଲ ହେଇଥିବ। ଆଉ ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ଆଉ ଟେଲିଗ୍ରାମ ଚ୍ୟାନେଲରେ ସବୁ ପ୍ରକାର ଅପଡେଟ ପାଇବା ପାଇଁ ଜଏନ୍ ହେଇଯାଆନ୍ତୁ।